ଜୁହାର ବରଗଡ ଟିଭିକେ ସ୍ୱାଗତ ଆସୁନ ଜାନମା ଆଜିର କରୋନା ଖବର ଆଟକା ଆମ ରାଜ୍ୟରେ 2698ଟା ନୂଆ କରୋନା ପଜିଟିଭ କେସ୍ ବାହାରିଥିବାର ବେଲ୍କେ ସେ ଭିତରୁ 1675 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର୍ନ ଚିହ୍ନା ହେଇଛନ୍ ଆଉ 1023 ଜଣ ଲୋକାଲ ଚିହ୍ନା ହେଇଥିବାର ସୂଚନା ମିଳିଛି ଆଉ ସୂଚନା ଦେଇଛନ୍ ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ ତ 2698 ଭିତରୁ ଆମର୍ ବରଗଡ଼ ଜିଲ୍ଲା ବି ସାମିଲ ଅଛେ। ଆଜକେ ଆମର ବରଗଡ଼ ଜିଲ୍ଲାରେ 56ଟା ନୂଆ କରୋନା ପଜିଟିଭ କେସ୍ ସାମ୍ନାକେ ଆଇଛେ। ତ ଆସୁନ୍ ଜାନମା ସେ 56ଟା କରୋନା ପଜିଟିଭ କେସ୍ କେନ୍ କେନ୍ ବ୍ଲକ୍ର କେନ୍ କେନ୍ ଗାଁନୁ ଆଇଛନ୍। ବରଗଡ଼ ବ୍ଲକ୍ ତେତେଲପାଲିନୁ ଜଣେ ଆଜି କରୋନା ପଜିଟିଭ ଚିହ୍ନା ହେଇଛନ୍। ନୂଆ ଗୋଡ଼େସରା ଜାମପାଲିରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଜଡ଼ାରୁ ଜଣେ, ସିମେଣ୍ଟ ନଗରରୁ ଜଣେ ଆଉ ବୁଦେଲପାଲିରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଳିଛି। ତାପରେ ବରଗଡ଼ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 1 ମଙ୍ଗଳାପଡ଼ାରୁ 3 ଜଣ, ୱାର୍ଡ଼ ନମ୍ବର 14 ସୁବାସ ନଗରରୁ 3 ଜଣ, ୱାର୍ଡ଼ ନମ୍ବର 10 ବ୍ୟାକ୍ସାଇଡ଼ ଅଫ୍ ଏସ୍ପି ଅଫିସ୍ ଶିବାନନ୍ଦ ନଗରରୁ ଜଣେ, ୱାର୍ଡ଼ ନମ୍ବର 7 ବିସିପଡ଼ାରୁ ଜଣେ, ୱାର୍ଡ଼ ନମ୍ବର 19 ତ୍ରିନାଥ ନଗରରୁ 3 ଜଣ, ୱାର୍ଡ଼ ନମ୍ବର 18 ଭାରତୀ ନଗରରୁ 2 ଜଣ, ୱାର୍ଡ଼ ନମ୍ବର 3 ଥାନା କଲୋନୀ ହାଟପଦାରୁ 3 ଜଣ, ୱାର୍ଡ଼ ନମ୍ବର 1 ଭଟଲି ଛକରୁ ଜଣେ, ୱାର୍ଡ଼ ନମ୍ବର 8 ରାଧାରାଣୀ ବିହାରରୁ ଜଣେ, ୱାର୍ଡ଼ ନମ୍ବର 12ରୁ ଜଣେ ଆଉ ୱାର୍ଡ଼ ନମ୍ବର 15ରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ହେନ୍ତା ବିଜେପୁର ବ୍ଲକ ଖରମୁଡ଼ା ଗାଁରୁ ଜଣେ ଆଉ କେଉଁଟିପାଲିରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ବିଜେପୁର ଏନ୍ଏସିରୁ ଆଜକା କରୋନା ପଜିଟିଭ 3 ଜଣ ଚିହ୍ନା ହେଇଛନ୍। ଅତାବିରା ଏନ୍ଏସିର ୱାର୍ଡ଼ ନମ୍ବର 4ରୁ ଆଜି ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଅତାବିରା ବ୍ଲକ ଲୁରୁପାଲିରୁ ଜଣେ, ଲଛିଦାରୁ ଜଣେ ଆଉ ରେଙ୍ଗାଲି କ୍ୟାମ୍ପରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ଭେଡ଼େନ ବ୍ଲକ ରେମୁଣ୍ଡାରୁ 6 ଜଣ କରୋନା ପଜିଟିଭ ଆଜକା ଚିହ୍ନା ହେଇଛନ୍ ଆଉ ଝାରପାଲିରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ବ୍ଲକ ଲେଣ୍ଡାରୁ ଜଣେ, ବହୁବସା ଡୁଙ୍ଗୁରିପାଲି ସେନୁ ଜଣେ ଆଉ ବାରଙ୍ଗପାଲିରୁ 5 ଜଣ କରୋନା ପଜିଟିଭ ଆଜକା ଚିହ୍ନା ହେଇଛନ୍। ବରପାଲି ଏନ୍ଏସି ୱାର୍ଡ଼ ନମ୍ବର 5ରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ସହେଲା ବ୍ଲକ ଚିଚିଡ଼ାରୁ ଜଣେ ଆଉ ସହେଲାରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଭଟଲି ବ୍ଲକ ଭଟଲିରୁ 3 ଜଣ ଆଜକା କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଳିଛି। ଏଇ ସୂଚନା ଦେଇଛନ୍ ବରଗଡ଼ ଡିଆଇପିଆର କଲ୍ୟାଣୀ ଦାସ। ତ ଆଜିର 56ଟା କରୋନା ପଜିଟିଭ କେ ମିଶାଇ କରି ଆମର ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ କେସ୍ ମୋଟ 1067କେ ପହଞ୍ଚିଛି। ଆଉ 1067 ଭିତରୁ 704 ଜଣ ଇହାଦେ ତକ୍ ଭଲ୍ ହେଇକରି ଘରକେ ଫେରିଥିବାର ବେଲ୍କେ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ 358ଟା କେସ୍ ଆମର ବରଗଡ଼ ଜିଲ୍ଲାନେ ଆକ୍ଟିଭ ରହିଥିବାର ସୂଚନା ମିଳିଛି। ତ ନିହାତି ଭାବେ କହମା ସମସ୍ତେ ଘରେ ରହୁନ୍, ସୁସ୍ଥ ରହୁନ୍।